ତାଙ୍କୁ ଏବଂ ତାଙ୍କ ପରିବାରବର୍ଗଙ୍କୁ ସମବେଦନା ଜଣାଇବା ଛଡ଼ା ମୋ ପାଖରେ କୌଣସି ଉତ୍ତର ନାହିଁ। ମୁଁ ଆଶା କରୁଛି ପୁଲିସ ଖୁବ୍ ଶୀଘ୍ର ଏ ସମ୍ପର୍କରେ ତାଙ୍କର ତଦନ୍ତ କରିବ। କିଭଳି ଭାବରେ ତଦନ୍ତ ପ୍ରକ୍ରିୟା ଆଗକୁ ଯିବ ସେଥିପାଇଁ କ୍ରାଇମ୍ ବ୍ରାଞ୍ଚ ତଦନ୍ତ ଦାବି କରିଛନ୍ତି ଏବଂ ଖୁବ୍ ଶୀଘ୍ର ଦୋଷୀକି ଦଣ୍ଡ ଦେବା ପାଇଁ ଦାବି କରିଛନ୍ତି। ମୁଁ କହିବି ଏତିକି, ତଦନ୍ତ ଚାଲିଛି, ତଦନ୍ତ ପ୍ରକ୍ରିୟା ଠିକ୍ ବାଟରେ ହଉ ଏବଂ ଦୋଷୀ ଦଣ୍ଡ ପାଉ। ବହୁଚର୍ଚ୍ଚିତ ଚିତ୍ତରଞ୍ଜନ ପଲେଇ ହତ୍ୟାକାଣ୍ଡରେ ବିବାଦରେ ଯୋଜନା ବୋର୍ଡ ଉପାଧ୍ୟକ୍ଷ ସଞ୍ଜୟ ଦାସବର୍ମା, ଘଡ଼ି ଘଡ଼ି କେ ବାଉଳି ହେଉଛନ୍ତି ଦାସବର୍ମା, ବେଳକୁ ବେଳେ କହୁଛନ୍ତି ଭିନ୍ନ କଥା, କେତେବେଳେ ଚିତ୍ତ ବଡ଼ ବାପାଙ୍କୁ ଧରି ଏସ୍ପିଙ୍କୁ ସାକ୍ଷାତ କରି କ୍ରାଇମବ୍ରାଞ୍ଚ ତଦନ୍ତ ଦାବି କରୁଛନ୍ତି ତ ଆଉ କେତେବେଳେ ତଦନ୍ତ ଠିକ୍ ବାଟରେ ଚାଲୁଥିବା କହୁଛନ୍ତି। ସଞ୍ଜୟଙ୍କ ବ୍ୟକ୍ତିଗତ ସହାୟକ ଚିତ୍ତରଞ୍ଜନ ପଲେଇଙ୍କ ମୃତଦେହ ମିଳିବା ଦିନଠାରୁ ବିବାଦରେ ଅଛନ୍ତି ଦାସବର୍ମା, ଆଉ ଏପରି ସ୍ଥିତିରେ ଯେପରି ଢଙ୍ଗରେ ସେ ପ୍ରତିକ୍ରିୟା ଦେଉଛନ୍ତି ସେ କ'ଣ ଡିଜିପି କି ବୋଲି ପ୍ରଶ୍ନ କରିଛନ୍ତି ବିରୋଧୀ। ସେପଟେ ଦାସବର୍ମାଙ୍କ ଭୂମିକାକୁ ନେଇ ପ୍ରଶ୍ନ ଉଠାଇଥିଲେ ଖୋଦ ଚିତ୍ତଙ୍କ ପତ୍ନୀ ଓ ପରିବାର, ଶୁଣନ୍ତୁ କ'ଣ କହିଛନ୍ତି। ସେପଟେ ଚିତ୍ତରଞ୍ଜନ ହତ୍ୟାକାଣ୍ଡ ଘଟଣାରେ ସିବିଆଇ ତଦନ୍ତ ଦାବି କରିଛି ବିଜେପି। ଏନେଇ ଦଳ ପକ୍ଷରୁ ଆଜି ବ୍ରହ୍ମଗିରିରେ କରାଯାଇଛି ବିରାଟ ପ୍ରତିବାଦ ସଭା। ଦଳ ଦାବି କରିଛି ଯୋଜନା ବୋର୍ଡ ଉପାଧ୍ୟକ୍ଷଙ୍କୁ ପ୍ରଥମେ ପଦବୀରୁ ବହିଷ୍କାର କରାଯାଉ, ମୁଖ୍ୟ ଷଡ଼ଯନ୍ତ୍ରକାରୀଙ୍କୁ ଗିରଫ କରାଯାଉ, ଓଡ଼ିଶା ପୁଲିସ ତଦନ୍ତ କଲେ ଯୋଜନା ବୋର୍ଡ ଉପାଧ୍ୟକ୍ଷଙ୍କ ପାଖରେ ପହଞ୍ଚି ପାରିବ ନାହିଁ, ସିବିଆଇ ତଦନ୍ତ କଲେ ଖୋଲିବ ରହସ୍ୟ, ଯୋଜନା ବୋର୍ଡ ଉପାଧ୍ୟକ୍ଷ ରହିଥିବା ସର୍କିଟ ହାଉସ୍ର ସିସିଟିଭି ଯାଞ୍ଚ କରାଯାଉ। ଆମର ଓଡ଼ିଶା ପୁଲିସ କିମ୍ବା ଓଡ଼ିଶା ପୁଲିସର କ୍ରାଇମବ୍ରାଞ୍ଚ ବିଭାଗ ପ୍ରତି ବିଲକୁଲ ଆମେ ତାକୁ ସପୋର୍ଟ କରୁନାହୁଁ ଏବଂ ନିରପେକ୍ଷ ହେବନି ବୋଲି ଆମେ ଜାଣୁଛୁ। ତେଣୁ ଆମର ଗୋଟିଏ ଡିମାଣ୍ଡ ଯେ ଏଇଟାକୁ ସିବିଆଇକୁ ହସ୍ତାନ୍ତର କରାଯାଉ ଏବଂ ସିବିଆଇ ତଦନ୍ତ କଲେ ଉଚିତ ନ୍ୟାୟ ଚିତ୍ତରଞ୍ଜନର ପରିବାର ପାଇବ ବୋଲି ଆମେ ଆଶା କରୁଛୁ। ଆମମାନଙ୍କର ବିଶ୍ୱାସ ନାହିଁ କ୍ରାଇମବ୍ରାଞ୍ଚ ଉପରେ, ଆମର ରାଜ୍ୟ ପୁଲିସ ଉପରେ ବିଶ୍ୱାସ ନାହିଁ। ରାଜ୍ୟ ପୁଲିସ ହେଉଛନ୍ତି ଏଇ ନେତା ମନ୍ତ୍ରୀଙ୍କର ଯେଉଁମାନେ କ୍ରାଇମ କରୁଛନ୍ତି, ଯେମିତି ମମିତା ମେହର ପ୍ରସଙ୍ଗରେ ବି ଦେଖିଲୁ, ଏମାନଙ୍କର ପ୍ରୋଟେକ୍ଟର ହେଉଛନ୍ତି ଏ ପୁଲିସ, ଏମାନଙ୍କ ଆଗରେ ଚାକିରି ପାଇଁ ବିକ୍ରି ହେଉଛନ୍ତି। କ୍ରାଇମବ୍ରାଞ୍ଚ ସବୁବେଳେ ତଥ୍ୟକୁ ନଷ୍ଟ କରିବା ଲାଗିଛି, ତେଣୁ ମାଟିର ବ୍ରହ୍ମଗିରି ମାଟିର ପୁଅକୁ ନ୍ୟାୟ ଦେବା ପାଇଁ ଆମେ ସିବିଆଇ ଇନକ୍ୱାରି ଦାବି କରୁଛୁ ଏବଂ ପ୍ରଥମେ ସଞ୍ଜୟ ଦାସ ବର୍ମା ଯେହେତୁ ତାଙ୍କର ଚତୁଃପାର୍ଶ୍ୱ ଲୋକଙ୍କୁ ତଦନ୍ତ ଭିତରେ ରହିଛନ୍ତି, ତେଣୁ ସଞ୍ଜୟ ଦାସ ବର୍ମା ତୁରନ୍ତ ଇସ୍ତଫା ଦେବା ଦରକାର। ସେପଟେ ଏହି ପ୍ରସଙ୍ଗକୁ ନେଇ ସରକାରଙ୍କ ଉପରେ ବର୍ଷିଛି କଂଗ୍ରେସ, ଆଉ ବିଜେଡି ମୁଖ୍ୟାଳୟ ସମ୍ପାଦକଙ୍କୁ ତୁରନ୍ତ ଗିରଫ କରିବା ପାଇଁ ଦାବି କରିଛି ଦଳ। ଗୋଟିଏ ପଟେ ସଞ୍ଜୟ ଦାସ ବର୍ମାଙ୍କ ବ୍ୟକ୍ତିଗତ ସହାୟକଙ୍କ ମୃତ୍ୟୁକୁ ନେଇ ପ୍ରତିବାଦର ନିଆଁ ଉଗ୍ର ହେଉଥିବା ବେଳେ ତଦନ୍ତ ସଠିକ୍ ବାଟରେ ଯିବ ବୋଲି କହିଛନ୍ତି ସଞ୍ଜୟ। ବିଜୁ ଜନତା ଦଳର କାର୍ଯ୍ୟାଳୟରେ କାର୍ଯ୍ୟାଳୟ ସମ୍ପାଦକ ବସିଛି, ତମର ଯଦି ଠିକ୍ରେ ବର୍ଦ୍ଧି ଅଛି, ତମେ ଯଦି ଓଡ଼ିଶାବାସୀକୁ ନ୍ୟାୟ ଦେବାକୁ ଚାହୁଁଛ ତାହେଲେ ତାଙ୍କ ନାଁରେ ଆଲିଗେସନ୍ ଆସିଛି ବ୍ରହ୍ମଗିରିରେ, ବ୍ରହ୍ମଗିରିରେ କାର୍ଯ୍ୟାଳୟ ସମ୍ପାଦକଙ୍କ ନାଁରେ ଆଲିଗେସନ୍ ଆସିଛି, ଇଏ ତାକୁ ମାରିଛି ବୋଲି ମୁଁ କହିବି ଏତିକି। ତଦନ୍ତ ଚାଲିଛି, ତଦନ୍ତ ପ୍ରକ୍ରିୟା ଠିକ୍ ବାଟରେ ହଉ ଏବଂ ଦୋଷୀ ଦଣ୍ଡ ପାଉ। ଚିତ୍ତରଞ୍ଜନ ହତ୍ୟାକାଣ୍ଡକୁ ନେଇ ସଞ୍ଜୟ ଦାସ ବର୍ମାଙ୍କ ପାଇଁ ବଢ଼ିବାରେ ଲାଗିଛି ଅଡୁଆ, ସାରା ବ୍ରହ୍ମଗିରିରେ ବି ପ୍ରତିବାଦ। ସେପଟେ ବ୍ୟକ୍ତିଗତ ସହାୟକ ହତ୍ୟା ଘଟଣାରେ ଖୋଦ ସଞ୍ଜୟଙ୍କ ସରକାରୀ ପିଏସ୍ଓ ଅଟକ ରହିବା, ଘଟଣା ଘଟିବା ଦିନଠାରୁ ପୁରୀ ସର୍କିଟ ହାଉସ୍ରେ ସଞ୍ଜୟ ଡେରା ପକାଇ ରହିବା, ଚିତ୍ତଙ୍କ ବଡ଼ବାପାଙ୍କୁ ନେଇ ଏସ୍ପିଙ୍କୁ ଭେଟେଇବା, ଘଟଣାର ଦୁଇ ଦିନ ପରେ ପରିବାର ସଦସ୍ୟଙ୍କ ସହ ଦୀର୍ଘ ସମୟ ଆଲୋଚନା କରିବା ପରେ ଘଟଣାକୁ ନେଇ ଦାସ ବର୍ମାଙ୍କ ଭୂମିକାକୁ ନେଇ ଉଠିଛି ପ୍ରଶ୍ନ। ସେପଟେ ତଦନ୍ତ ଭାର ନେଇଥିବା କ୍ରାଇମବ୍ରାଞ୍ଚ ଆଜି ବି ତଦନ୍ତ ଜାରି ରଖିଛି। ପୁରୀରୁ କାଳୁଚରଣ ସାହୁ, ଆଲୋକାଶୁତୋଷ ନାୟକଙ୍କ ସହ ଭୁବନେଶ୍ୱରରୁ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।